ସାଙ୍ଗମାନେ ପିଲାଟିର ବୁଦ୍ଧିକିଟେ ଦେଖନ୍ତୁ କେମିତି ଦଉଡ଼ିରେ ମୁନା ବାନ୍ଧିକି ନଦୀ ଆର ପଟକୁ ଫୋପାଡ଼ି ଦଉଛି। ଆଉ ସେ ମୁନାଟି ଯାଇକି ଗୋଟେ ଗଛ ଭିତରେ ପଶିକି ଠାକିକି ରହିଯାଉଛି। ଆଉ ସେ ରସିଟିକୁ ସେ ପିଲାଟି ଗୋଟେ ଖୁଣ୍ଟିରେ ବାନ୍ଧି ଦଉଛି। ଆଉ ସେ ପିଲାଟି ଡେରି ନ କରିକି ତା ବାଇକ୍ ଉପରେ ବସି ପଡୁଛି ଆଉ ବାଇକଟିକୁ ଷ୍ଟାର୍ଟ କରିଦଉଛି। ଆଉ ସେ ପିଲାଟି ଧୀରେ ଧୀରେ ସେ ଦଉଡ଼ି ଉପରେ ଗାଡ଼ିକି ଚଢେଇ ଦଉଛି। ଆଉ ସେ ଦଉଡ଼ି ସାହାଯ୍ୟରେ ନଦୀ ପାରି ହେବାକୁ ଲାଗୁଛି। ଆଉ ଠିକ ସେଇ ସମୟରେ ଏସବୁ କାରନାମା ଗୋଟିଏ ଲୋକ ଦେଖି ଦଉଛି। ଆଉ କହୁଛି ଏ ଶଳା କଣ ଦଉଡ଼ିରେ ବାଇକ୍ ଚଲେଇ ଦଉଛି। ଆଉ ସେ ଲୋକଟେ ପିଲାଟିକୁ ଜୋରରେ ଡାକିବାକୁ ଲାଗୁଛି। ଆଉ କହୁଛି ଆରେ ଶଳା ପଡ଼ିଯିବୁ ରେ କାଇଁ ଏମିତି ହଉଛୁ। ଆଉ ସେ ପିଲାଟି ନଦୀ ଭିତରେ ଏମିତି କିଛି ବାଟ ବାଇକ୍ ନେଲା ପରେ ତା ଗାଡ଼ିରୁ ତେଲ ଠିକ ନଦୀ ମଝିରେ ସରି ଯାଉଛି। ଆଉ ସେ ପିଲାଟି କହୁଛି ଆରେ ଶଳା ଗାଡ଼ି କଣ ଆଉ ଆଗକୁ ଯାଉନି, ବୋଧହୁଏ ତେଲ ସରିଗଲା। ହେ ଭଗବାନ ମୁଁ ଏଇନା କଣ କରିବି। ଆଉ ସେ ଲୋକଟି କହୁଛି ତୁ ଶଳା ଦଉଡ଼ି ଉପରେ ଏମିତି ବାଇକ୍ ନେଇ ଯାଉଛୁ, ତୁ ଶଳା ଏକା ସିଆଣିଆ ହେଇଛୁ, ତାହେଲେ ବ୍ରିଜ ଗୁରା କଣ ପାଇଁ ହଉଛି। ଆଉ ସେ ପିଲାଟି ଲୋକଟି କହୁଛି ଆରେ ଭାଇ ମତେ ଦେଖୁଛୁ କଣ, ମୋ ପାଇଁ ଟିକେ ତେଲ ଧରିକି ଆସେ, ନହେଲେ ମୁଁ ନଦୀ ଭିତରକୁ ଗଳି ପଡ଼ିବି। ଆଉ ସେ ଲୋକଟି କହୁଛି ଶଳା ତେଲ ନେବି ନା ଘୋଡ଼ା ଡିମ୍ବ ନେବି, ଶଳା ତୁ ସିଆଣିଆ ଦେଖେ ହବୁ, ଏବେ ନାମ ନେ। ଆଉ ସେ ଲୋକଟି ତେଲ ନବ କଣ ଧାଇଁକି ପଳଉଛି। ଆଉ ସେ ପିଲାଟି ନଦୀ ମଝିରେ ଫୁଲ ବାମ୍ଫ ନଉଛି। ସାଙ୍ଗମାନେ ଯିଏ ଯେମିତି କରିବ ସେ ସେମିତି ପାଇବ। ଯଦି ଠିକ କହିଲି ତାହେଲେ ଗୋଟେ ଲାଇକ୍ କରିଦିଅ।